ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କୁ। ଦର୍ଶକ ବନ୍ଧୁ, ମୁଁ ଅଛି ଅଶୋକ ସମ୍ରାଟ କ୍ୟାମ୍ପରେ। ଆଜି ତା'ର ପ୍ରଥମ ରଜନୀ, ପ୍ରଥମ ଶୁଭମୁକ୍ତି, ଭୁବନେଶ୍ୱର ହାତ୍ୟାସୁଣୀ ଛକଠାରେ। ଦର୍ଶକ ବନ୍ଧୁ, ଆଜିର ନାଟକ କରୁଛି ବାଦାମବାଡ଼ି ରିକ୍ସାବାଲା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଅଶୋକ ସମ୍ରାଟର କେମିତି ତା'ର ସାଜସଜ୍ଜା କେମିତି ଚାଲିଛି, ଆଉ ତା'ର ଏ ବର୍ଷ 2023-24 ପାଇଁ ଆଉ କେତେ ଖଣ୍ଡ ନାଟକ ଅଛି ମୁଁ ଆପଣଙ୍କୁ ପୋଷ୍ଟ ମାଧ୍ୟମରେ ସବୁ ଦେଖାଇବି। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା, ଦେଖନ୍ତୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ।